ନିଶ୍ଚିତ ଭାବରେ ଏ ପ୍ରକାର ଏକ ଅଭିନବ ପଦକ୍ଷେପକୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ କରିବି ଏବଂ ବର୍ତ୍ତମାନ ସମାଜ ଯେପରି ମଦ ବନ୍ୟାରେ ଭାସିବାକୁ ଲାଗିଛି, ସମାଜର ଆର୍ଥିକ ଏବଂ ବ୍ୟକ୍ତି ଚରିତ୍ରର ଯେଉଁ ପ୍ରକାର ଅଧପତନ ଘଟୁଛି ତାକୁ ନିରାକରଣ କରିବା ପାଇଁ ଏହା ନିଶ୍ଚିତ ଏକ ସଚେତନତାମୂଳକ ବାର୍ତ୍ତା, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଏ ଫାଉଣ୍ଡେସନର ଏ ଉଦ୍ୟମକୁ ମୁଁ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଭବିଷ୍ୟତରେ ସମାଜ ସଂସ୍କାରମୂଳକ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଅନୁରୋଧ କରିବି। ଦେଖନ୍ତୁ, ମଦମୁକ୍ତ ସମାଜ ଗଠନ ହେବା ପାଇଁ ଗାନ୍ଧିଜୀ ଚାହିଁଥିଲେ। ଏଇଟା ଗ୍ଲୋବାଲ୍ ପିସ୍ ଫାଉଣ୍ଡେସନ କେବଳ ଚାହିଁନି, ଗାନ୍ଧିଜୀଙ୍କର ସ୍ୱପ୍ନ ସଫଳ ହୋଇପାରିନି, ଅସଫଳ ହୋଇକି ରହିଯାଇଛି। ଆମେ ଚାହୁଁଛୁ ସମାଜରୁ ମଦ ଉଠିଯାଉ, କାରଣ ମଦର ଯେଉଁ ଉପକାରିତା ରହିଛି, ତା ଅପକାରିତା ରହିଛି, ସେ ଅପକାରିତା ଗୁଡ଼ିକ ହେଲା ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଲୋକ ଶିକାର ହେଉଛନ୍ତି ବିଭିନ୍ନ ରୋଗର, ସାମାଜିକ ହିଂସା ହେଉଛି, ଦୁର୍ଘଟଣା ହେଉଛି, ବିଭିନ୍ନ କାଣ୍ଡ ହେଉଛି ଯେଉଁଥିରେ ସାମାଜିକ ଅଶାନ୍ତି ହେଉଛି। ଆମେ ସମସ୍ତେ ମଦ ପାଇଁ ଅଶାନ୍ତି ହୋଇକି ରହିଯାଉ। କେବଳ ଯେଉଁମାନେ ମଦ ପିଉଛନ୍ତି ସେମାନେ ଭାବୁଛନ୍ତି ଯେ ଆମର ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଲୋକଙ୍କର କେତେ ପାରିବାରିକ ଅଶାନ୍ତି ହେଉଛି, ସାମାଜିକ ଅଶାନ୍ତି ହେଉଛି, ସେ କଥା ସେମାନେ ବୁଝୁନାହାନ୍ତି। ଆମେ ଚାହୁଁଛୁ ସମାଜରୁ ମଦ ଉଠିଯାଉ, ମଦମୁକ୍ତ ସମାଜ ହେଉ, ମଦମୁକ୍ତ ସରକାର ଯଦି କରିବା ପାଇଁ ଚାହିଁବେ ତାହେଲେ ଯାଇକି ଏଇଟା ସଫଳ ହୋଇପାରିବ, ସରକାର ନ ଚାହିଁଲେ ଏଇଟା କରିବା ସମ୍ଭବ ହେବ ନାହିଁ। ଚଳଚ୍ଚିତ୍ରର ନାଁ ମାଠିଆ ହେଉଛି, ଯଦିଓ ଏଇଟା ତା'ର ବିଷୟବସ୍ତୁ ସହିତ ଏହାର ଟିକିଏ ସମ୍ପର୍କ ଘନିଷ୍ଠ ନାହିଁ, କିନ୍ତୁ ମାଠିଆ ଆପଣମାନେ ଦେଖିଥିବେ, ଗୋଟେ ମାଠିଆକୁ କାଠିକିରି ଜଣେ ମହିଳା ଆସୁଛନ୍ତି କିଛି କଷ୍ଟରୁ, ପାଣି ମାଠିଆ ଗୋଟେ ବାଲ୍ଟି ହାତରେ ଧରିକିରି ସେ ଅନେକ ଦୂରରୁ ପାଣି ନେଇକି ଆସୁଛନ୍ତି, ଜଳ କଷ୍ଟ ସେଠି ଅଛି। ଏବଂ ସେ ମାଠିଆକୁ ନେଇକିରି ତା ପୁଅ ନେଇକିରି ରଖିଦେଉଛି, ତାପରେ ଯେତେବେଳେ ସିଏ ତା ପୁଅ ମନ୍ତ୍ରୀ ହୋଇଗଲା ପରେ ବି ସେ ପାଣି ମାଠିଆ ନେଇକିରି ସେ ଗାଁରୁ ଆସୁଛି, ଏବଂ ସେ ମାଠିଆ ତା ହାତରୁ ଖସିଯାଇଛି, ପଡ଼ିକିରି ଭାଙ୍ଗିଯାଇଛି। ଅର୍ଥାତ୍ ସେଠି ଚଳଚ୍ଚିତ୍ରର ଶେଷ ହୋଇଯିବା କଥା, ଚଳଚ୍ଚିତ୍ର ଆମେ ଶେଷ କରିଦେଇଛୁ ସେଠି। ମାଠିଆ ଭାଙ୍ଗିଗଲା, ମାଠିଆ ଭାଙ୍ଗିଯିବାର ଅର୍ଥ ହେଲା ଯେ ତାଙ୍କୁ ଯେଉଁ ଗୁଳି କରିକିରି ମାରି ଦିଆଗଲା, ଏଇଥିରୁ ପ୍ରମାଣ ହେଲା ଯେ ଇଏ ମଦମୁକ୍ତ ସମାଜ ଗଠନ ପାଇଁ ଆମେ ସମସ୍ତେ ରାଜି ନୁହଁ, ଆମ ସମସ୍ତଙ୍କର ସହମତି ନାହିଁ। ଯେତେବେଳେ ସମସ୍ତଙ୍କର ସହମତି ଆସିବ ମଦମୁକ୍ତ ସମାଜ ଗଠନ ହେଉ, ସେତେବେଳେ ହୋଇପାରିବ। ଏ ଚଳଚ୍ଚିତ୍ରଟି ମୁଁ ବିଭିନ୍ନ ଆନ୍ତର୍ଜାତିକ ଚଳଚ୍ଚିତ୍ର ଯେଉଁ ଫେଷ୍ଟିଭାଲରେ ପଠାଇ ସାରିଛି, ଏବଂ ସେ ଫେଷ୍ଟିଭାଲରେ ଏ ଚଳଚ୍ଚିତ୍ର ଗୁଡ଼ିକ ଆପ୍ରିସିଏଟ୍ ହୋଇଛି। କ'ଣ ପ୍ରାଇଜ୍ ମିଳିବ ନ ମିଳିବ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଆନ୍ତର୍ଜାତିକ କ୍ଷେତ୍ରରେ ଇଏ ଚଳଚ୍ଚିତ୍ର ସବୁ ଜାଗାରେ ଦେଖନ୍ତୁ, ଲୋକଙ୍କ ନଜର ପଡ଼ୁ, ଲୋକମାନେ ଅନୁଭବ କରନ୍ତୁ। ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଓଡ଼ିଶା ମଦମୁକ୍ତ ହେବା ଦରକାର। ବିହାର ଯଦି ହୋଇପାରିଲା, ଓଡ଼ିଶା କାହିଁକି ହୋଇପାରିବନି, ଅନ୍ୟ ସବୁ ପ୍ରଦେଶ କାହିଁକି ହୋଇପାରିବନି, ସାରା ଭାରତବର୍ଷ କାହିଁକି ହୋଇପାରିବନି, ସବୁ ସମ୍ଭବ।